ଦିୱାଲୀ ପାଇଁ ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ଦିୱାଲୀ ଏନ୍ଜୟ କରନ୍ତୁ, ହାଭ୍ ଅ ସେଫ୍ ପଲ୍ୟୁସନ୍ ଫ୍ରି ଦିୱାଲୀ, ଆଣ୍ଡ ଏତିକି କହିବି ଯେ ଆନିମଲ୍ସଙ୍କ ପାଇଁ ପ୍ଲିଜ୍ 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 ସେଫ୍ ଦିୱାଲୀ ସେଲିବ୍ରେଟ୍ କରନ୍ତୁ, ବିକଜ୍ ଆନିମଲ୍ସ ତାଙ୍କୁ ଭଲ ଲାଗେନି ସାଉଣ୍ଡ, ତାଙ୍କୁ ସେମାନେ ଡରିଯାଆନ୍ତି, ତ ଆଗ ପାଇଁ ପ୍ଲିଜ୍ ସେଫ୍ ଦିୱାଲୀ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ। ଦିୱାଲୀ ସରିଲା ପରେ ଆମ ଫିଲ୍ମ ରିଲିଜ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ, ମାଲ୍ ମୋ ଜୀବନ ମାଟି ଯାଆନ୍ତୁ ଫିଲ୍ମ ଦେଖନ୍ତୁ। ଥ୍ୟାଙ୍କ ୟୁ।